ପିଲାମାନେ ଆଜି ଆମେ ଆଲୋଚନା କରିବା ପ୍ଲସ୍ ଟୁ ଫାଷ୍ଟ ଇୟର୍ ଲଜିକ୍ ତର୍କଶାସ୍ତ୍ରର ୟୁନିଟ୍ ୱାନର କିଛି ଏମ୍ସିକ୍ୟୁ କ୍ୱଶ୍ଚିନ୍ ଆନ୍ସର୍ ଡେଫିନେସନ୍ ନେଚର୍ ସ୍କୋପ୍ ଅଫ୍ ଲଜିକ୍ ତର୍କଶାସ୍ତ୍ରର ସଂଜ୍ଞା ସ୍ୱରୂପ ଓ ପରିସରର କିଛି ଏମ୍ସିକ୍ୟୁ କୋଶ୍ଚିନ୍ ଆନ୍ସର୍ ପ୍ରଥମ କୋଶ୍ଚିନ୍ ମନୁଷ୍ୟ ଏକ ଦ୍ୱିପାଦ ବିଶିଷ୍ଟ ବିବେକୀ ପ୍ରାଣୀ ଏକଥା କାହାର ଉକ୍ତି ଅପସନ୍ ଗୁଡ଼ିକ ହେଉଛି କ ସକ୍ରେଟିସ୍ ଖ ମିଲ୍ ଗ ପ୍ଲାଟୁ ଘ ଆରିଷ୍ଟୋଟଲ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଆରିଷ୍ଟୋଟଲ ଆରିଷ୍ଟୋଟଲଙ୍କ ମତରେ ମନୁଷ୍ୟ ଏକ ଦୀପାଦବୀ ଶିଷ୍ଟ ବିବେକୀ ପ୍ରାଣୀ ଲଜିକ୍କୁ ଓଡ଼ିଆରେ କ'ଣ କୁହାଯାଏ ଅପସନ୍ ଗୁଡ଼ିକ ହେଉଛି କ ସମାଜାସ୍ତ୍ର ଖ ରାଜନୀତିଶାସ୍ତ୍ର ଗ ନୀତିଶାସ୍ତ୍ର ଘ ତର୍କଶାସ୍ତ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ତର୍କଶାସ୍ତ୍ର ଲଜିକ୍ ଶବ୍ଦର ମୂଳ ଶବ୍ଦ କ'ଣ ଅପସନ୍ ଗୁଡ଼ିକ ହେଉଛି କ ଏକୋନୋମିଆ ଖ ଯୁକ୍ତି ଗ ପରିଟସ୍ ଘ ଲୋଗସ୍ ଷଠି କୃତଟା ହେଉଛି ଅପସନ୍ ଘ ଲୋଗସ୍ ତାମାନେ ଲଜିକ୍ ଶବ୍ଦଟି ଗ୍ରୀକ୍ ଶବ୍ଦ ଲୋଗସ୍ରୁ ଆସିଅଛି ଲୋଗସ୍ ଶବ୍ଦର ଆକ୍ଷରିକ ଅର୍ଥ କ'ଣ ଅପସନ୍ ଗୁଡ଼ିକ ହେଉଛି ଚିନ୍ତା ଓ ଭାଷା ଖ ସତ୍ୟ ଓ ଯୁକ୍ତି ଗ ଭାଷା ଓ ଅନୁମାନ ଘ ଜ୍ଞାନ ଓ ବିଜ୍ଞାନ ଷଠି କୃତ ହେଉଛି ଅପସନ୍ କ चिन्ता भाषा तर्कशास्त्रुक्ति केते प्रकार र अप्सन क पाँच प्रकार ख आठ प्रकार ग दुई प्रकार घ तिन प्रकार सही उत्तर हौ अप्सन ग दुई प्रकार साधारणत तर्कशास्त्रुक्ति दुई प्रकार गोटे हौ वैध जुक्ति आउ गएपछि अवैध जुक्ति ତର୍କଶାସ୍ତ୍ର କାହା ସହିତ ସମ୍ପୃକ୍ତ ଅପସନ୍ ଗୁଡ଼ିକ ହେଉଛି ଚିନ୍ତା ଖ ଭାଷା ଗ ବିଜ୍ଞାନ ଘ ଜ୍ଞାନ ସଠିକ କୃତଟି ହେଉଛି ଅପସନ୍ କ ଚିନ୍ତା ତା ମାନେ ତର୍କଶାସ୍ତ୍ର ଏକ ଚିନ୍ତନର ବିଜ୍ଞାନ ଅଟେ କେଉଁ ଜ୍ଞାନକୁ ଅନୁମାନ କୁହାଯାଏ ଅପସନ୍ ଗୁଡ଼ିକ ହେଉଛି କ ପ୍ରତ୍ୟକ୍ଷ ଖ ପରୋକ୍ଷ ଗ ସମଦର୍ଶୀ ଜ୍ଞାନ ଘ କୌଣସିଟି ନୁହେଁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପରୋକ୍ଷ ତାମାନେ ଅନୁମାନର ଲାଭ କରୁଥିବା ଜ୍ଞାନକୁ ପରୋକ୍ଷ ଜ୍ଞାନ ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ତର୍କ ବାକ୍ୟର ଅନ୍ୟ ନାମ କ'ଣ ଅପସନ୍ ଗୁଡ଼ିକ ହେଉଛି କ ବାକ୍ୟ ଖ ବଚନ ଗ ହେତୁବାକ୍ୟ ଘ ସମର୍ଥକ ବାକ୍ୟ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ହେତୁବାକ୍ୟ ତର୍କ ବାକ୍ୟର ଅନ୍ୟ ନାମ ହେଉଛି ହେତୁବାକ୍ୟ ସିଦ୍ଧାନ୍ତ କାହା ସହିତ ସମ୍ପର୍କ ରଖେ ଅପସନ୍ ଗୁଡ଼ିକ ହେଉଛି କ ଯୁକ୍ତି ସହ ଖ ବାକ୍ୟ ସହ ଘ ଫଳକ ସହ ଘ ତର୍କ ବାକ୍ୟ ଦୁଇଟି ସହ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ତର୍କ ବାକ୍ୟ ଦୁଇଟି ସହ ସାଧାରଣତଃ ତର୍କବାକ୍ୟ ଦୁଇଟା ସହ ସିଦ୍ଧାନ୍ତ ସମ୍ପର୍କ ରଖିଥାଏ ଯଥାର୍ଥତା ଦୃଷ୍ଟିରୁ ଯୁକ୍ତି କେତେ ପ୍ରକାରର अप्सन गुडिक हौँ क पाँच प्रकार ख दुई प्रकार क सात प्रकार ख आठ प्रकार षी कृति ऑप्शन ख दुई प्रकार महि गैध्ति आउटे अवैध चुक्ति को भाषा रे प्रकाश कले ता ऑप्शन अप्सन गुडिक हौ क आइन ख बाद घुक्ति षि ऑप्शन अप्सन जुक्ति ତର୍କଶାସ୍ତ୍ରକୁ କେଉଁ ବିଜ୍ଞାନ କୁହାଯାଏ ଅପସନ୍ ଗୁଡ଼ିକ ହେଉଛି କ ବସ୍ତୁନିଷ୍ଠ ଖ ଆକାରନିଷ୍ଠ ଗ ଭାବନିଷ୍ଠ ଘ ଆଦର୍ଶନିଷ୍ଠ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଆକାରନିଷ୍ଠ ତର୍କଶାସ୍ତ୍ର ଏକ ଆକାରନିଷ୍ଠ ବିଜ୍ଞାନ ଅଟେ ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ଓ କଳା ଏହାର କାହାର ଏହା କାହାର ସଂଜ୍ଞା ଅପସନ୍ ଗୁଡ଼ିକ ହେଉଛି କ ସି ରେଟ୍ ଖ ଜେ ସ୍ମିଲ୍ ଗ ଆଇନଷ୍ଟାଇନ୍ ଘ ହ୍ୱେଟ୍ଲି ସଠିକ ଉତ୍ତରଟା ହେଉଛି ଅପସନ୍ ଘ ହ୍ୱେଟ୍ଲି ହ୍ୱେଟ୍ଲିଙ୍କ ମତରେ ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ଓ କଳା ଏହା ହୁଏଟଲୀ ଏ ଡେଫିନେସନ୍ଟା ଦେଇଥିଲେ ବୈଧ ଯୁକ୍ତି କାହା ଉପରେ ନିର୍ଭର କରେ ଅପସନ୍ ଗୁଡ଼ିକ ହେଉଛି କ ସବୁ ତର୍କବାକ୍ୟ ସତ୍ୟ ହେଲେ ଖ ସିଦ୍ଧାନ୍ତ ସତ୍ୟ ହେଲେ ଗ ହେତୁବାକ୍ୟ ସତ୍ୟ ହେଲେ ହେତୁବାକ୍ୟ ଓ ସିଦ୍ଧାନ୍ତ ସତ୍ୟ ଘ কোচটি নুহেচাৰত বৈধযুক্তৰে ক' হু না সিদ্ধান্ত তৰ্ক বাক্য দুই যথাৰ্থৰে উপনীত হৈ থাকে অ'কে তাৰমানে এই কণ হ'ব নৰ্কবাস্য গুড়িক সত্য হ'ব সিদ্ধান্ত সত্য হ'ব তাৰমানে সেই ক্ষেত্ৰত ক' কৰিব বৈধযুক্ত কুজিব তাক বুলি বৈধযুক্তি বুলি কোৱা যাব তা মানে এতিয়া কণ হ'ব ন ক কৌশি নহয় আনচৰ হ'ব কাৰণ বৈধযুক্তিৰে সিদ্ধান্ত তৰ্ক বাক্য দুইটোক যথাৰ্থ উপনীত তাৰমানে তৰ্ক তৰ্ক বাক্য গুড়িক সত্য সিদ্ধান্ত সত্য যুক্তিটি যথাৰ্থ হ'ব কেতিয়াবা অপশ্যন গুড়ি হ'ব ক হেতু বাক্য মিথ্যা খ সিদ্ধান্ত মিথ্যা হেলে গ উভয় তৰ্ক বাক্যিদ্ধ কোন নুহে সাধাৰণতে যুক্তিটি যথাৰ্থ কেতিবৰে হ'ব না তৰ্ক বা্য গুড়িক সত্য আৰু যুক্তিটি বৈধ হৈছিলে তাহু যথাৰ্থ যুক্তি বুলি কোৱা যাব তাৰমানে ক' উদাহৰণ এমি কণ দিয়া যাব ন সমস্ত মনুষ্য মৰণশীল ৰাম জনে মন অতয় ৰাম মৰণশীল এতিয়া এই ক্ষেত্ৰত ক' হ'ব যুক্তিটি যথাৰ্থ কোৱা যথাৰ্থ যুক্তি আগ বুলি কুহিব তাৰমানে অপচন ঘ কোনো ৰাইট আনচৰ ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତ କେତୋଟି ତର୍କ ବାକ୍ୟରୁ ଉପନୀତ କରାଯାଏ ଅପସନ୍ ଗୁଡ଼ିକ ହେଉଛି କ ଦୁଇଟି ଖ ଏକଟି ଗ ଚାରୋଟି ଘ କୌଣସିଟି ନୁହେଁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଏକଟି ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତ ଗୋଟିଏ ତର୍କ ବାକ୍ୟରୁ ଉପନୀତ କରାଯାଏ ଯଥା ସବୁ ମିଠା ଜିନିଷ ଆମ୍ବ ନୁହେଁ କେତେକ ମିଠା ଜିନିଷ ଆମ୍ବ ଅଟେ সতৰ নম্বৰ কোৱশ্চিন ব্যৱহাত অনুমানেৰে সিদ্ধান্ত কেতো তৰ্ক বা্যু উপনীত হুই অপশন গুড়িক হ'ব ক দুইটি খাৰ ঘ কৌশ নুহে ব্যৱহৃত অনুমানৰে সিদ্ধান্ত দুইটি তৰ্ক বাক্য উপনীত কৰা যায় যথা এক্সাম্পল উদাহৰণ গোটেই দোঁ সবু মণিছ মৰণশীল ৰাম জে মনছ অতয় ৰাম মৰণশীল ଏହାକୁ କ'ଣ ଯେଉଁ ନା ବ୍ୟବହିତ ଅନୁମାନରେ ଆମର କ'ଣ କରାଯାଉ ନା ଦୁଇଟି ତର୍କ ବାକ୍ୟରୁ ଆମର କ'ଣ ହେଲା ସିଦ୍ଧାନ୍ତଟା ଉପନୀତ କରାଗଲା ତା ମାନେ ସବୁ ମରି ସବୁ ମଣିଷ ମରଣଶୀଳ ରାମ ଜଣେ ମଣିଷ ଅତଏବ ରାମ ମରଣଶୀଳ ସଠିକ ଉତ୍ତରଟି ହେଉଛି ଅପସନ୍ କ ଦୁଇଟି ବ୍ୟବହିତ ଅନୁମାନରେ ସିଦ୍ଧାନ୍ତ ଦୁଇଟି ତର୍କ ବାକ୍ୟରୁ ଉପନୀତ ହୁଏ ନେକ୍ସଟ আরিষ্টোটলঙ্ক মতরে মৌলিক নিয়ম কতোটি অপশন গিয়ে ক কিনোটি খ পাঁচটি গ ছটি গ দুইটি সঠিক উচ্ছ হচ্ছে অপশন কিনোটি আরিষ্টটলঙ্ক মতরে তিনোটি মৌলিক নিয়ম অ যথা ও কুচি প্রথম হচ্ছে তাদত্মীয় নিয়ম ল অফ আইডেন্টিটি বিদ্ধ নিয়ম ল অফ কন্ট্রাডিকশন নির্মাধ্যম নিয়ম ল অফ এসডেড মেটেল ତାଦାତ୍ମ୍ୟ ନିୟମ କ'ଣ ଅପସନ୍ ଗୁଡ଼ିକ ହେଉଛି କ କ ଅଟେ ଖ କ ନୁହେଁ ଅପସନ୍ ଗ କ କ ନୁହେଁ ଅପସନ୍ ଘ କ ଖ ହେବ କି ନାହିଁ ସନ୍ଦେହ ସାଧାରଣତଃ କ'ଣ ହେଉଛି ନା ଅପସନ୍ କ ଅପସନ୍ କ ହେଉଛି ରାଇଟ୍ ଆନ୍ସର କ କ ଅଟେ ତାଦାତ୍ମ୍ୟ ନିୟମ କ'ଣ କହୁଛି ନା ମନେକର ଜଗତ ପରିବର୍ତ୍ତନଶୀଳ ହେଲେ ମଧ୍ୟ ଅପରିବର୍ତ୍ତନଶୀଳତା ହିଁ ବସ୍ତୁର ସତ ধৰ্ম অৰ্থাৎ ক ক অটে টেবুল টেবুল অটে আ হৈ পাৰিব ন টেবুলটা হেণ্ডিকি মঠি হৈ পাৰিব সেইবাবে নাই এই তাদাত্মিক নিম কওঁ লাষ্ট বিৰুদ্ধ নিৰ সূত্ৰ কণ অপশন গুড়ি হ'ব ক গোটেই পদাৰ্থ এক সময়ত দুই জাগে ৰহব খুনা হৈ নপাৰে গ লুহা ওচনা একা নুহেঁতে ঘ କୌଣସିଟି ନୁହେଁ ସଠିକ୍ ଉତ୍ତରଟି ହେଉଛି ଗୋଟିଏ ପଦାର୍ଥ ଏକ ସମୟରେ ଦୁଇ ଜାଗାରେ ରହିବନି ଅପସନ୍ କ ଗୋଟିଏ ପଦାର୍ଥ ଏକ ସମୟରେ ଦୁଇ ଜାଗାରେ ରହିବନି ତାମାନେ ଅର୍ଥାତ୍ ଗୋଟିଏ ପଦାର୍ଥ ବା ବସ୍ତୁର ପରସ୍ପର ବିରୋଧୀ ଗୁଣ ଏକତ୍ର ଓ ଏକ ସମୟରେ ରହିପାରିବ ନାହିଁ ଉଦାହରଣ ଏକ ସମୟରେ ଫୁଲଟି ଶ୍ଵେତ ଓ ଅଶ୍ଵତ ହେଇପାରିବନି ଗୋଟିଏ ସମୟରେ ଗୋଟିଏ ଫୁଲ ଧଳା ସେ ସମୟରେ ଆଉ କ'ଣ ନାଲି ହୋଇଯିବ କି ସେମିତି କେବେ ହେଇପାରିବନି ଏଇଟା ହେଉଛି ବିରୁଦ୍ଧ ନିୟମ କହୁଛି ଆଜି ପାଇଁ ଏତିକି পুনি পরবর্তী ভিডিওরে আউ এক ভিডিও কে দেখা হওয়া সে পর্যন্ত রে